ଏ ଶୀତୁଆ ସନ୍ଧ୍ୟାରେ ମୋ ମାଆର ଖ୍ୱାଇସ୍। ପକୁଡ଼ି। ଏମିତି କଟକଟିଆ ଶୀତରେ ମୋ ମା ଆଜି ଇଚ୍ଛା କରିଛି ଖାଇବ ପକୁଡ଼ି ବୋଲି। ଆଜି ମୁଁ ମୋ ହାତରେ ତିଆରି କରିବି। ଓଡ଼ିଆ ହାତରେ ବିହାରୀ ଷ୍ଟାଇଲରେ ହବ ପକୁଡ଼ି। ଆସନ୍ତୁ ଦେଖିବା, ବିହାରୀ ଷ୍ଟାଇଲରେ ପକୁଡ଼ି କରିବା। ସେ ଯେଉଁ ବାହାରେ ବିହାରୀ ମାନେ ବିକୁଛନ୍ତି, ତାଙ୍କର ଆମର ଆଳୁ ଫାଳୁ ପଡ଼ିକି ଥାଏ, ତାଙ୍କର ଖାଲି ପିଆଜ। ସେଇଟା ଆସନ୍ତୁ ଆମେ ଏବେ ତିଆରି କରିବା। ପିଆଜ କାଢ଼ି ପକେଇବା ନିଜ ପେଟ ଅନୁସାରେ ପିଆଜ। ତାପରେ ନିଜ ବାଡ଼ିର ଧନିଆ, ଭୁସଙ୍ଗ। ତାପରେ କ'ଣ କରିବେ ନା, ପିଆଜର ଟିକେ ନାକୁ ବସ୍ତ୍ରଣ କରିବେ। ମୋନାଲିସା କଥା ମନେ ପକେଇ ପିଆଜ କାଟି ପକେଇବେ। 2 କପ୍ ବେସନ ଉପରେ ସ୍ୱାଦ ପାଇଁ ଟିକେ ଲଙ୍କା, ଭୁସଙ୍ଗ ପତ୍ର, ଧନିଆ ପତ୍ର ଆଉ ବାସ୍ନା ପାଇଁ ଟିକେ ଜୁଆଣି। ଏବେ ମର୍ଡ଼ର କରିଥିବା ପିଆଜକୁ ପକେଇକି ନିଜ ସ୍ୱାଦ ଅନୁସାରେ ଲୁଣ, ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇ ଦେବେ। ତାପରେ ବସିଥିବା ତେଲ କଡ଼େଇକୁ ପୁରା ଗରମ କରି ତାପରେ ଏମିତି ଏମିତି ଟିକେ ନାକୁ ଆଙ୍ଗୁଳି ମାରିକି ଗୋଟା ଗୋଟା କରିକି ପକାଇବେ ପିଆଜ। ଆଉ ପିଆଜକୁ ଅପେକ୍ଷା କରିଥିବେ ଯେପର୍ଯ୍ୟନ୍ତ ସେ ଅଳ୍ପ ଟିକେ ବ୍ରାଉନିସ୍ କଲର୍ ନ ହେଇଯାଇଛି। ଇଏ ମୋ ଓଭର ଆକ୍ଟିଂକୁ ଟିକେ ଇଗ୍ନୋର କରିବେ, କିନ୍ତୁ ବାସ୍ନାଟା ବଢ଼ିଆ ହେଉଥିଲା। ତାପରେ ଆପଣ ଏଠି ଦେଖିପାରିବେ, ପିଆଜଟା ଅଳ୍ପ ବ୍ରାଉନିସ୍ କଲର୍ ହେଇଯାଇଛି। ଅଧିକା ପୋଡ଼ିଲେ ପିଆଜଟା ଭଲ ଲାଗିବନି, କିନ୍ତୁ ଟିକେ ମିଠା ଲାଗିବ। ତ ଏତିକିରୁ ଦେଖିପାରିବେ ପକୁଡ଼ି କଲର୍ଟା କେମିତି ହେଇଛି। ଏତିକି କଲର୍ କରିକି ଆପଣ କାଢ଼ିଦେବେ ଆଉ ନିଜେ ଟିକେ ଟେଷ୍ଟ କରି ଦେଖିବେ ଲୁଣ ଠିକ୍ ଅଛି କି ନାହିଁ। ନିଅ, ତମର ଖ୍ୱାଇସ୍ ପୁରା କର। ମାତେ ଟିକେ ଚାଖିକି ୱେଳେ କମ ଟିକେ ଚାଖିକି ଟେଷ୍ଟ କର, କେମିତି ଲାଗୁଛି କ'ଣ। ବଢ଼ିଆ ହେଇଛି, ବଢ଼ିଆ ହେଇଛି ନା? ମାଆର ମନସ୍କାମନା ସାକାର କରି ମୁଁ ନିଜକୁ ଟିକେ ଅଧିକ ଚିର ଉପକୃତ ମନେ କଲି। ଏଠାରେ ଦେଖୁଥିବେ ମୋ ଭାଇର ଏଣ୍ଟ୍ରି। ପିଆଜ କାଟିବା ପାଇଁ କହିଥିଲି, କିନ୍ତୁ ମନା କରିଥିଲା, କିନ୍ତୁ ଖାଇବାକୁ ପଳେଇ ଯାଇଛି। ଭଲ ଅଛି, ପୁରା ବିହାରୀ ଷ୍ଟାଇଲ୍ ହେଲା। ବିନା ଲଙ୍କା ଛଣାରେ ପକୁଡ଼ି ଅଧୁରା। ତ କଞ୍ଚା ଲଙ୍କା ଆମେ ଛାଣିକି ଟିକେ ଲୁଣରେ ଗୋଳେଇ ଦେଲୁ। ଦେଖିପାରୁଥିବେ ଆମର ପକୁଡ଼ିଟା କେତେ ଜଗମଗିଆ ଦେଖାହେଉଛି। ତ ମୁଁ ଚାଲିଲି ଖାଇବା ପାଇଁ, ଆପଣ ବି ବନେଇକି ଖାଆନ୍ତୁ। ରହିଲେ, ଜୟ ଜଗନ୍ନାଥ।